ମାନେ ଦେଖନ୍ତୁ ଆଜି ମୁଁ ଛେଳି ଚରେଇତେ ଆସିଛି ବିଲରେ। କ'ଣ ପାଇଁ ଛେଳି ଚରଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଏସବୁ ମୋ ଛେଳି ନୁହଁ, ଏସବୁ ଗୋଟେ ମଉସାଙ୍କର ଛେଳି। ସେଗୁଡ଼ାକୁ ମୁଁ ଜଗିଛି କ'ଣ ପାଇଁ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ପୁଅ ଆମେ ଆସିଥିଲୁ ବିଲକୁ ଆଉ କତି କାଟିବା ପାଇଁ। ଯେହେତୁ ମୁଁ କେବେ ବିଲ କାମ କରିନି ଆଉ କତି କାଟୁଥିବା ସମୟରେ ମୋର ହାତ ନାଲି ହେଇ ମାନେ ପାଣି ବାନ୍ଧିବା ଭଳିଆ ହେଲା ଆଉ ମୋତେ ଆସେନି କତି କାଟିବା ପାଇଁ, ବିଲ କାମ କରିବା ପାଇଁ। ତ ସେଇଥିପାଇଁ ମୁଁ ଆଉ କତି କାଟିଲିନି। ଆସିଲି ଗୋଟେ ଲୋକ ଖୋଜିବା ପାଇଁ ଆଉ ଦେଖିଲି ବେଳକୁ ଗୋଟେ ମଉସା ଛେଳି ଚରଉଥିଲେ। ଏସବୁ ହେଉଛି ତାଙ୍କ ଛେଳି। ଆଉ ମଉସାକୁ ମୁଁ କହିଲି ଆଉ ମଉସା ଆମ ବିଲରେ ଟିକେ କାମ କରିଦିଅ, କତି କାଟିଦିଅ, ମୁଁ ତୁମ ଛେଳି ଜଗି ଦେଉଛେ ଆଉ ମୁଁ ତୁମକୁ ଗୋଟେ ମଜୁରୀ ଦେବି, ତୁମେ ଆମ ବିଲରେ କାମ କର ଆଉ ମୁଁ ତୁମ ଛେଳି ଗୁଡ଼ାକ ଜଗିଛି। ଆଉ ମଉସା ହଁ କହିଲେ ଆଉ ମୁଁ ତାଙ୍କୁ ବିଲ ଦେଖେଇ ଆସିଲି। ଆମ ବିଲରେ ମଉସା କାମ କରୁଛନ୍ତି ଆଉ ତାଙ୍କ ଛେଳିକୁ ମୁଁ ଜଗିଛି। କାହିଁକି ନା ବିଲରେ ତଳି ପକା ହେଇଛି ଆଉ ଲୋକଙ୍କର ତଳି ଖାଇଗଲେ ଲୋକମାନେ ଗାଳି ଦେବେ। ସେଇଥିପାଇଁ ମଉସାଙ୍କୁ ଆମ ବିଲରେ କାମ କରିବାକୁ କହିଦେଇ ମୁଁ ତାଙ୍କ ଛେଳିକୁ ଜଗିଛି। এই ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।